ତୁ ଭଲ ଅଛୁ ରେ? ଭାଇ ନମସ୍କାର। କି ରେ ଜିତୁ ବହୁତ ଦିନ ପରେ ଆସିଲୁ। ହଁ ମାଇ ଅଫିସରେ ଛୁଟି ଦଉନଥିଲା ତ ଏବେ ଛୁଟି ଦେଲେ ତ ଆସିଲି ଆଉ। ହଉ ନା ନା ଏବେ ଆସିଲୁ ଭଲ କଲୁ। ଝିଅ କଥା ମନେ ପଡିଥିବ ତ ସେଥିପାଇଁ ପଳା ହେଇଥିବ ଆଉ। ମୋ ଜଣେ ତ ସୁନ୍ଦର ଲ ମା। ମାଇ ତମ ପାଇଁ ମୁଁ ସୁନା ନେଇ ଆସିଛି। ହେମା ସତରେ କାହିଁ ଦେଖେଇଲୁ। ହେମା କେତେ ସୁନ୍ଦର ହେଇଛି ନାଇଁ ମତେ ମାନୁଛି। ହଁ ଲ ବଢିଆ ଦେଖାଯାଉଛି। ହଉ ମାଇ ମୋର ଅଫିସରେ ଅଛି କାମ ଅଛି ମୁଁ ଯାଉଛି। ଆସୁଛି ମାଇ। ହଁ ବାବୁ। ମାଇ ଆସୁଛି। ହଁ ନା ଅପା ସୁନା ବହୁତ ବଢିଆ ହେଇଛି ନାଇଁ। ହଁ ଲ ମା ବଢିଆ ହେଇଛି। ତମ ଭାଇ ଅଛି କାହିଁକି ଲାଭ କେବେ ଗୋଟେ ସୁନାଟି କରୁନି। ହେଲୋ ବା ତମ ଝିଅକୁ ଜିତୁକୁ ଦବ କିଲ? କଣ କହିଲୁ? ସେ କାଳିଆ ବୋଉକୁ ମୁଁ ଝିଅକୁ ଦେବି ଲ। ତା ରୂପ ଦେଖିଲୁ ନା ସେ କଳା କାଉ କେତେ ବଢିଆ ଅଛି। ସେ କଳା ଭାଲୁ ମୋ ଝିଅକୁ ଦେବି ଲ। କଣ ହେଲା ଦେଇଦେଲେ ଅସୁବିଧା? ଭଲଟା ତ ଚାକିରି କରୁଛି। ଚାକିରି ନହେଲେ ହେଇ ଲାଗିଲ ସୁନ୍ଦରୀ ରହିବାର ଅଛି ନା। ମୋ ଝିଅ କୋଉଠି ସେ କଳା କରି କୋଉଠି ଲ। ଅଙ୍ଗନ ବିଡାଳିଆ କଳା ଅଛି ମୋ ଝିଅ ଟିକେ ବି ପସନ୍ଦ କରେନି। କଣ ଭାବୁଲ? କାଳିଆ କେତେ ଦୁଃଖ ଦବ